ଆକ୍ସନ୍ ମୋଡ୍ରେ ଅନୁଗୁଳ ଜିଲ୍ଲା ପାଲଲହରା ପୋଲିସ ଲୋକଙ୍କୁ ବାରମ୍ବାର ସଚେତନତା ପରେ ବି ଉଦ୍ଧତ ଯୁବକ ମାନୁନାହାନ୍ତି ଲକ୍ଡାଉନ୍ ନିୟମ, ଖୁଲ୍ଲମ୍ଖୁଲ୍ଲା ଭାବରେ ଉଲ୍ଲଙ୍ଘନ କରିଚାଲିଛନ୍ତି ସରକାରୀ ନିୟମକୁ। ପାଲଲହରା ପୋଲିସ ବିଭିନ୍ନ ଛକମାନଙ୍କରେ ଏମାନଙ୍କ ଧରିବା ପାଇଁ ଜଗି ରହିଥିଲା। ଯେଉଁ ଅମାନିଆ ସବୁ ଧରାପଡ଼ିଥିଲେ ସେମାନଙ୍କୁ 200 ଟଙ୍କା ଲେଖାଏଁ ଫାଇନ୍ କାଟିଥିଲା ପୋଲିସ। ଖାଲି ବାହାରେ ବୁଲିବା ପାଇଁ ନୁହେଁ, ସାର୍ବଜନୀନ ହୋଇଥିବା ମାସ୍କ ବି ପିନ୍ଧିନଥିବା ଲୋକମାନଙ୍କୁ ସମାନ ଫାଇନ୍ କାଟିଥିଲା ପାଲଲହରା ପୋଲିସ। ଏହିସବୁ ଫାଇନ୍ ଆଦାୟ କରାଯାଇଥିଲା ପାଲଲହରା ସହରର ପ୍ରମୁଖ ଛକ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ। ମାସ୍କ ଓ ଅମାନିଆଙ୍କୁ ଫାଇନ୍ ସହିତ ଆଗକୁ ଏପରି ଭୁଲ ନ କରିବା ନେଇ ସେଥିପାଇଁ ସଚେତନତା ମଧ୍ୟ କରିଥିଲା ପୋଲିସ। ଅନୁଗୁଳ ଜିଲ୍ଲା ପାଲଲହରାରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।